ନମସ୍କାର, ମୁଁ ସୋନାଲି। ଆପଣ ସମସ୍ତଙ୍କୁ ସୋନାଲି କିଚେନ୍ର ମୋ ରୋଷେଇ ଘରକୁ ବହୁତ ବହୁତ ସ୍ୱାଗତ କରିଅଛି। ଆଜି ଆମେ ବନେଇବାକୁ ଯାଉଛେ ବିନା ଓଭନ୍ ୟା ତନ୍ଦୁରରେ ପନିର ଟିକ୍କା। ଚାଲନ୍ତୁ ବନେଇବା। ପନିର ଟିକ୍କା ବନେଇବା ପାଇଁ ଆମକୁ ଦରକାର ପନିର, ରୋଷ୍ଟେଡ଼ ବେସନ, ଦହି, ଅଦା ରସୁଣ ପେଷ୍ଟ, ପିଆଜ ଆଉ ସିମଲା ଲଙ୍କାକୁ ପନିର ସାଇଜ୍ର କାଟିବା, ଗରମ ମସଲା ଗୁଣ୍ଡ, କଳା ଲୁଣ, ଗୋଲମରିଚ ଗୁଣ୍ଡ, ତନ୍ଦୁରୀ ମସଲା, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଚାଟ୍ ମସଲା। ଏମିତି ଷ୍ଟିକ୍ ନେବା। ଯଦି ଆପଣଙ୍କ ପାଖରେ ନଥିବ, ଏମିତି ଟୁଥପିକ୍ର ବଡ଼ ଷ୍ଟିକ୍ ନେବା। ଗୋଟେ ବାଉଲ୍ ନେବା, ସେଇଥିରେ ଆମେ ପ୍ରଥମେ ଦହିକୁ ଆଡ଼୍ କରିବା। ଟିକେ ମୋଟା ଦହି ନେବା। ତାପରେ ଅଦା ରସୁଣ ପେଷ୍ଟ ଦେବା, ଗୋଲମରିଚ ଗୁଣ୍ଡ ପକାଇବା, କଳା ଲୁଣ, ଯେଉଁ ସବୁ ମସଲା କହିଲି, ଗରମ ମସଲା ଗୁଣ୍ଡ, ତନ୍ଦୁରୀ ମସଲା, ଲଙ୍କା ଗୁଣ୍ଡ। କାରଣ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଲେ ତା'ର କଲର୍ଟା ଟିକେ ରେଡ଼୍ ଆସିବ ବୋଲି ଆମେ ନେଇଛେ, ନହେଲେ ଆପଣ ଫୁଡ଼୍ କଲର୍ ବି ୟୁଜ୍ କରିପାରିବେ। ତାପରେ ଯେଉଁ ଭାଜିକି ରଖିଥିଲି ମୁଁ ବେସନ, ତାକୁ ନେବା। ଭାଜିକି ରଖିବା ଦ୍ୱାରା ତା'ର ଫ୍ଲେଭର୍ ଆଉ ଟିକେ ଅଧିକ ଆସିବ। ତାକୁ ହାଲକା ମିକ୍ସ କରିବା। ତା ଦେହରେ ଲେମ୍ବୁ, ହାଫ୍ ଲେମ୍ବୁ ଖଟା ପାଇଁ, ତା ଯେଉଁ ଟେଷ୍ଟଟା ଅଧିକ ବଢ଼ିଆ ଭଲ ଆସିବ। ତାପରେ ଯେଉଁ ଆମେ ଟିକେ ସୋରିଷ ତେଲ ନେବା। ତାପରେ ପନିର ଆଉ କାଟିକି ରଖିଥିବା କ୍ୟାପ୍ସିକମ୍, ପିଆଜ ସବୁକୁ ପକାଇକି ମ୍ୟାରିନେଟ୍ କରିକି ମିନିମମ୍ 15 ମିନିଟ୍ ୟା 20 ମିନିଟ୍ ରଖିଦେବା ଆମେ ତାକୁ। ସେ ତା ସହିତ ଭଲସେ ମିକ୍ସ ହେଇଯିବ, କୋଟିଂ କରିଯିବ, ସବୁ ମସଲା ତକ ପନିର, ସିମଲା ଲଙ୍କା, ପିଆଜ ସହିତ ମିକ୍ସ ହେଇଯିବ। ଦେଖନ୍ତୁ, ହେଇଗଲା। 15 ମିନିଟ୍ ପରେ ଦେଖନ୍ତୁ ସେଗୁଡ଼ା କେମିତି ମିକ୍ସ। ତାକୁ ଆମେ ସେଇ ଯେଉଁ ଷ୍ଟିକ୍ ସାହାଯ୍ୟରେ ଲଗେଇବା। ସବୁ ପନିର, ପିଆଜ ଆଉ କ୍ୟାପ୍ସିକମ୍କୁ ସେମ୍ ସାଇଜ୍ର କାଟିକି ନେଇଥିବା, ତାକୁ ଆମେ ସବୁତକ ସାଇଜ୍ କରିକି ଲଗେଇଦେବା। ଦେଖନ୍ତୁ, ଷ୍ଟିକ୍ରେ ବି ମୁଁ ଲଗେଇ ଦେଉଛି ଆଉ ସେଇ ଯେଉଁ ଲୁହା ଷ୍ଟିକ୍ ବି ମିଳୁଛି, ତା ଦେହରେ ବି ଲଗେଇ ଦେଉଛି। ଦେଖନ୍ତୁ, ଲଗେଇକି ତାକୁ ସାଇଜ୍ କରିକି ରଖିଦେବା। ତାକୁ ଆଗ ହେଇଗଲା ପରେ ଦେଖନ୍ତୁ, ଆମର ପନିର ଟିକ୍କା ଷ୍ଟିକ୍ରେ ରେଡ଼ି ହେଇଗଲା। ତାପରେ ଆମେ ତାକୁ ଏବେ କରିବା। ଚାଲନ୍ତୁ, ପ୍ରଥମେ ଆମେ ଗ୍ୟାସ୍ ଲଗେଇବା। ଏମିତିଆ ଟାଇପ୍ର ଗୋଟେ ନେବା, ଯେଉଁଥିରେ ଆମେ ବାଇଗଣ ପୋଡ଼ନ୍ତି କି କିଛି କରନ୍ତି। ତା ଉପରେ ଟିକେ ତାକୁ ଏମିତି ହାଲକେଇକି ଦେଖେଇ ଦେଖେଇ ଏପଟ ସେପଟ ଏପଟ ସେପଟ କରିବା। ଦେଖନ୍ତୁ, ପନିର ଟିକ୍କା ହେଇକି ରେଡ଼ି ହେଇଗଲା। ସହଜ ଉପାୟରେ ହେଇଗଲା ନା? ନିଶ୍ଚିନ୍ତ ଘରେ ଟ୍ରାଏ କରିବେ ଆଉ କେମିତି ଲାଗିଲା ରେସିପି ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପନିର ଟିକ୍କା ପୁରା ଦେଖାହେଉଛି ନା, ବିନା ଓଭନ୍ ତନ୍ଦୁରର? ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.